ପିନ୍ଧିକି ଦେଖିଥିଲେ ନା ଖାଲି ଆଖିରେ ଦେଖିଥିଲେ? ନା ମୁଁ ଚଷମା ପିନ୍ଧେନି। ତମେ ସିନା ଚଷମା ପିନ୍ଧନି। ବାପା କଣ ବାପା? ଏ ଝିଅ ପିଲାମାନେ ଡ୍ରେସ୍ କାହିଁ ପିନ୍ଧନ୍ତି? ଲୁଚେଇବାକୁ ପିନ୍ଧନ୍ତି। ହେଲେ ୟାର ତ ସବୁ ଦେଖାଯାଉଛି। ମତେ ଦେଖିବାକୁ କାହାକୁ ମନା କରୁନାହିଁ। ତମେ ସିନା ଦେଖିବାକୁ ମନା କରିନ, ହେଲେ ମୁଁ ୟାକୁ ଅନେଇ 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 8 ଥର ଡ୍ରେନ୍ ଭିତରକୁ ଗଳି ପଡ଼ିଲିଣି। ୟାକୁ ମୁଁ ବକଧାର ପରି ଅନେଇ ଅନେଇ ଷଣ୍ଢ ମତେ 5 ଥର ରାସ୍ତା କଡ଼କୁ ଫୋପାଡ଼ି ଦେଲାଣି। ତୁ କିଏ? ମୁଁ ସରକାର ଲୋକ। ସରକାର ମତେ ଏଠିକି ପଠେଇଛନ୍ତି। ତତେ କାହିଁ ସରକାର ପଠେଇଛନ୍ତି? ସରକାର କଣ ଆଇନ କରିଛନ୍ତି ତମକୁ ଜଣା ନାହିଁ? କଣ ଆମେ ଜାଣିଲୁ ତୁ ଜାଣିଲୁ? ଆସନ୍ତା କାଲିଠାରୁ ଯୋଉ ଝିଅର ବାପା ମା ମାନେ ଅଧା ଲଙ୍ଗୁଳି ବେଶରେ ଝିଅକୁ ବଜାରକୁ ପଠେଇବେ, ସେଇ ଝିଅର ବାପାକୁ ପ୍ରଥମେ ମାଡ ହବ। ଯେମିତି ତମ ଉପରେ ଆଜି ବାଜିଲା। ଏମାନଙ୍କ ପାଇଁ ରେପ୍ ସଂଖ୍ୟା ବଢୁଛି, ମୋର ଆଜି ଯେମିତି ରେପ୍ କରିବା ପାଇଁ ଇଚ୍ଛା ହେଲା। ଶାଳି ଟୁକି ତମ ଭିତରେ ଗୋଟେ କମ୍ପିଟିସନ ଚାଲିଛି। ତଳ କନା ଉପରକୁ, ଉପର କନା ତଳକୁ, ଆଉ ଥିବ ଯେ ପିନ୍ଧୁଥିବ ଅଦ୍ଭୁତ ଲଙ୍ଗଳା ହେଇ ବୁଲୁଥିବ। ସରକାର କେତେବେଳେ ଆଇନ କଲେ ତମେ ଜାଣିଲ, ଆମେ ଆଉ ଜାଣିପାରିଲୁ। ସରକାର ଆଇନ କରିନାହାନ୍ତି, ଆସନ୍ତା କାଲିଠାରୁ ସରକାର ଆଇନ କରିବେ। କଣ କରିବେ? ମୁଁ ଆସନ୍ତା କାଲିଠାରୁ ବିଧାନସଭା ଆଗରେ ଆମରଣ ଅନଶନ କରିବେ। ଆଉ ସେଇ ଆମରଣ ଅନଶନରେ ଆମର ସ୍ଲୋଗାନ ରହିବ, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ ମାରରେ ମାଡ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କରରେ ଲଣ୍ଡା କର, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ ମାରରେ ମାଡ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କରରେ ଲଣ୍ଡା କର। ତମେ କହ ମତେ ଆଖି ମାଇଲ କାଇ ତମ ସହିତ ଟାଇମ ପାସ୍ କରିଦେଲେ ତମର କଣ ସରି ଯାଉଛି ନା କଣ? ହେଇଟି ମୋ ବାପା ଏଇନେ ବାହାରକୁ ଯାଇଛନ୍ତି। ଫେରୁ ଫେରୁ 10-15 ମିନିଟ୍ ଲେଟ୍ ହବ। ଚାଲୁନ ତାରି ଭିତରେ ଆମେ ଟିକେ ଖୁଜିରେ ଗାଈ ଗାଈ କ୍ଷୀର ମିଠା। ଯିଏ ଖାଇଛି ସିଏ ତାର ଜାଣିଛି। ବାପା ଇଏ ଭଗବାନଙ୍କର କୋଉ ଅବତାର ମୁଁ ଚିନ୍ତା କରି ଦେଖେ ରହ। ବାପା ମନ୍ଦିର ଆଗରେ ହାତୀ ପିଠେ ବାଘ ମାଡି ବସିଲା ମୋ ଝିଅ ମାଡି ବଇଛି ଆଉ। ବାପା ଅପେକ୍ଷା କର ମାରି ତାକୁ ଛାଡିଦି। ମୁଁ ଏବେ ମାଡି ବଉଛି, ତୁ ଗଲୁ ଆମ ଗଡିଆ ବନ୍ଧରେ ଯୋଉ ଛୁଆ ଦିନଟା ମାଡିଛି। ଏତେ ଖଣ୍ଡ ଆଡିକୁ ତାପରେ ମେଡିସିନ ଦେଲା ପରେ ରେପ୍ କରିକି ଯିବ। ବିନା ତାଳରେ ପକଉଛୁ, ମୁଁ ତାଳ ଦଉଛି, ତାଳ ପରେ ପକା। ର ଦାଧି ନାଦା